ଘରକୁ ସେ ଆସିଛନ୍ତି, ଆମର ବାଦଲ ଆସିଛି, ଆଉ ମୋତେ ମୁଁ କିଛି କହିନାହିଁ ମୋ ବିଷୟରେ, ମୁଁ ବସିକି କହିବି କ'ଣ ସବୁ ଷ୍ଟୋରି ହେଇଛି, ଆଉ ମୋ ମାଉସୀଙ୍କୁ ଦେଖିଥାନ୍ତୁ ବସ କୁଆଡ଼େ ପଳେଇ ଖରାର କି ସମୟ ବାଦଲ ସେଠି ଚୁଲି ବେଶୀ ଗରମ ନା କି ଏବେ ଜାଣିଛ ସଙ୍ଗୀତ ଚେୟାର ଟା ଆଣିଦେବୁ ବାଇଗଣ ଭଜା ପୁରା ଖୁସି ଅଛି, ବ୍ୟସ୍ତ ବ୍ୟସ୍ତ ମାଉସୀ ଆସୁଛନ୍ତି ବୋଲି ପୁରା ବିଜି ବିଜି ସେ ଆଉ କିଛି ମାନେ ଶୁଣିବାର ନାହିଁ, ଏଠି ବଡି ବଡି ଛେଚା ହେଇଛି ଆମେ ବାଦଲ ମୁଁ ଖାଇଦେବୁ ମାଉସୀ କେତେ ଦିନ ପରେ ଆଇଛ କନ ମୋ ବାହାଘର ପାଖରୁ ଆଉ ଆସିଥିଲ ନା ମୁଁ ବଢ଼େଇ ଦେଉଛି ସାତ ବର୍ଷ ପରେ ପୁଣି ଦେଖା ଯାଇଗଲା ତ ସାଙ୍ଗରେ ବସି ପୁଣି ଖିଆ ଭାଉଜ ଆମର ବହୁତ କଷ୍ଟ ପାଇବ କି ସବୁ କଷ୍ଟ କିଛି ନାହିଁ, ସେଟା ତାଙ୍କର ଖୁସି ବହୁତ ଖୁସି, ତା ନାଁଟା ଖୁସି ସେଥିପାଇଁ ସେ ବହୁତ ଖୁସି ଆମେ ଖାଇସାରିଲା ପରେ ଲାଷ୍ଟକୁ ଦେଇଦେବା ସାରି ଖାଉଛନ୍ତି ଖାଉ ଆଉ ଓକେ ଘରେ ପାଠ କ'ଣ କରୁଛ କି ତମେ ଖୁସି ମାଉସୀ ଆସୁଛନ୍ତି ଖୁସି ଲାଗୁଛି ସେତେବେଳେ ତମେ ଚିନ୍ତିଲ ନା ବାଦଲ ତ ଭାଉଜ ସହିତ ଛିଡ଼ା ହେନି ମୁଁ ଦେଖେ କେତେ ମାନେ ଖୁସି ହାଇଟ ନା ତୁ ହାଇଟ ଦେଖି ସାଙ୍ଗ ବାଦଲଟା ହଁ ଟିକେ ପାନ ଦିଆ ନିଆ ହେଲେ ନା ସେ ପାନ ଦେଇକି ମନ ଦେନେ ଆମକୁ କିଛି ଟେନସନ ନାହିଁ ନା ତମେ ଖାଅ ତମ ତମେ ଖାଅ ତମେ ରଜ କରିଦିଅ ଆଜି ରଜ ପାନ ଖାଇକି ଖାଇଦିଅ ବାଦଲ ସେଇ କାମ କରିକି ମାନେ କେତେ ଖାଲି ପେଟରେ ରହିବ ଯେ ଗୋଟେ ଜାକି ଦେଲେ କମ୍ପ୍ୟୁଟରରେ ଚାଲିଲା କାମ ଇଆଡ଼େ ଚୁବିଆ କାମ ଚାଲିଲା ଖୁସିର
ସେ ଖୁସି ଆଉ। ଆଉ କ'ଣ କହୁଛୁ ବୟସ୍କ ଲୋକ ଇଆଡ଼ା ଖାତାଟା ଖୋଲିଥିଲୁ ତୁ? ଦଶ ବାର ବର୍ଷ ହେଲାଣି ଖାତା ଖୋଲିଥିଲୁ। କେତେ ଲକ୍ଷ ଟଙ୍କା ରଖିଥିଲୁ? ଆଇଲେଣି ତୁ କାହା ହାତରେ ପଇସାଟା ଦେବୁ, କାହାକୁ ଶାନ୍ତ କରିବୁ, କୋଉଠି ବିଚାରକୁ ନେଇକି ଯିବୁ? ମୋର ବାସ ମାମଲ ତ ନାହିଁ ଏଇ ତିନିଟାକୁ ଛାଡ଼ି ଦେଇ ତମେ ଆଉ ଯାହା ଖର୍ଚ୍ଚ କରିପାରିବ ନା ନା? ହଁ ମୁଁ ଦିଅ ଖର୍ଚ୍ଚ କର। ମୋର ଏଇଠି କାମ ହେଇଯାଇଛି, ତମ ଖଜାନା କଳ ସେ ପଳେଇଛି ଜନିଆ। ଖୁସି ପୁରା ବାଲ୍ତି ଧରିକି ବଜାଇଛନ୍ତି ପୁରା, ଆଜି ଖରାଦିନ ପାଇଁ ପୁରା ୱାଟର ମିଲନ ସେଲ ୱାଟରମେଲନ ସେଲ ପିସ କେତେ ନେ? ଯାହା ମନକୁ ଯେତେ ଆସିବ ଯେ ଯାହା ବାଦଲ ମିଠା ଅଛି ନା ଦେଖ ଯେ ଯାହା ଦବ ବାଦଲ ଖୁସିରେ ଦେଇଛନ୍ତି। ଖୁସିରେ ଦେନେ ଏଟା ଧଳାଟା ନାଲିଟା ଆଣିଦେ ଅଛି ନା ମିଠା, ଟିକେ ଲୁଣ ପଞ୍ଚ କରି ଲୁଣ ପକେଇଦେବା। ହଁ ଲୁଣ ପକେଇଦେବା, ଲୁଣ ଟାଣି ଦଉଛି। ସବୁ ଗୋଟେ ବସ କଟୁନି ସେତେବେଳେ। ଆଉ ଖୁସି କଣ ମାଉସୀ ଅଟକେଇ ପାରିଲାନି? ମାଉସୀ ଆସିଲେ ବହୁତ ଦିନ ପରେ ମାନେ ବହୁତ ଖୁସି ଥିଲି ମୁଁ ଆଜି ପଳାଇ ମନ ଦୁଃଖ ହଉଛି। ତମର ମାଉସୀ ତମକୁ ଦେଖିନି ଜାଣିଛ ନା? ହଁ ଦେଖା ହେଇନି ପଇସା ରୋଜଗାର ସବୁବେଳେ ହଉଛି। ଏଇଖିନି ଘରେ ରେଷ୍ଟ ନା କେମିତି ଭଲ ହେଇକି ଆସିଲା ପରେ ସେଠି ଗଲେ ଏଇଖିନି ଛଅ ମାସ ଖଣ୍ଡେ ପୁରା ଟ୍ରିଟମେଣ୍ଟ ହେଇ ତେଲ ମସଲା ଟିକେ କଣ୍ଟ୍ରୋଲ କରିକି ତା ରଖୁ, ପାଣି ପିଇବାଟା ସଫିସିଏଣ୍ଟ କରି ଭାଉଜନ ଯିବେ ଟାଇଟ୍ କରିଦେବ ପୁରା ଭଲ କିଣା ବର୍ତ୍ତମାନ ଦେଖାଯାଉ। ହଁ ଦେଖାଯାଉ ତମ ଭାଉଜ ଧରି ତମେ ଚାଲ, ଭାଉଜ ନେଇଯା ସାଙ୍ଗରେ ବର୍ତ୍ତମାନ ସବୁ ରେଡ଼ି ନାଇଁ ଆଜି ଦେଇ ଦେଇଥିଲେ। ହଁ ବନ୍ଦ ସେପଟର ନା ସିଏ ସବୁ ପାଇଗଲେ ତାଙ୍କ ପାଉଣା, ସିଏ ପାଇଗଲେ ସିଏ ଆଉ କାହିଁକି ରହିବେ? ସେ ତାଙ୍କ ପାଉଣା ଦେଇଦେଲେ ସିଏ ତାଙ୍କ ଚାଲିଲେ ମାନେ ମାଉସୀ ବର୍ତ୍ତମାନ ପଳେଇବେ ତାଙ୍କ ଘରକୁ। ହଁ ହଁ ମୁଁ ହେଇକି ଆସିବି ନିଶ୍ଚୟ ନିଶ୍ଚୟ। ସିଏ ପଳେଇଲେ ମଉସା ତୋର କି ଶକ୍ତି କିଲୋ
ଚାଲିଲେ ଆଜ୍ଞା ଆଜ୍ଞା।